ଧୋନିଙ୍କ ଆଣ୍ଠୁ ସମସ୍ୟା ଅବସର ନେଇ ବଡ଼ ସୂଚନା ଦେଲେ ସିଏସ୍କେ ସିଓ। ଆଇପିଏଲ୍ରେ ପଞ୍ଚମ ଥର ପାଇଁ ଚାମ୍ପିୟନ ହୋଇଥିବା ଚେନ୍ନାଇ ସୁପର କିଙ୍ଗସ୍ ସିଏସ୍କେର ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଅବସର ସମ୍ପର୍କରେ ବଡ଼ ଖବର ସାମ୍ନାକୁ ଆସିଛି। ସିଏସ୍କେ କାଶୀ ବିଶ୍ୱନାଥ ନିଜେ ଧୋନିଙ୍କ ଆଣ୍ଠୁ ସମସ୍ୟା ଆଉ ଅବସର ସମ୍ପର୍କରେ ମତ ରଖିଛନ୍ତି। ଆଣ୍ଠୁଜନିତ ସମସ୍ୟା ସତ୍ତ୍ୱେ ଧୋନି ଆଇପିଏଲ୍ରେ 16ତମ ସଂସ୍କରଣ କରିଥିଲେ। ଏବେ ସେ ନିଜର ଆହତ ସମ୍ପର୍କରେ ମୁମ୍ବାଇ ସ୍ଥିତ ସ୍ପୋର୍ଟସ୍ ଅଥରିଟିଙ୍କ ସହ ଆଲୋଚନା କରିବେ। ଏହାପରେ ନିଜର ଅବସର ସମ୍ପର୍କରେ ନିଷ୍ପତ୍ତି ନେବେ ବୋଲି ସିଏସ୍କେ ସିଓ ଓ କାଶୀ ବିଶ୍ୱନାଥ କହିଛନ୍ତି। ଆଣ୍ଠୁ ସମସ୍ୟା ସତ୍ତ୍ୱେ ଆଇପିଏଲ୍ 2023 ସଂସ୍କରଣରେ ଧୋନି ଗୋଟିଏ ହେଲେ ମ୍ୟାଚ୍ ମିସ୍ କରିନଥିଲେ। ଏଥିସହ ବେଶ୍ ଭଲ ଭାବେ କିପିଂ ମଧ୍ୟ କରିଥିଲେ। ତେବେ ସେ 8 ନମ୍ବରରେ ବେଳେ ବେଳେ ବ୍ୟାଟିଂ କରିବାକୁ ଆସିବା ସହ ଦୌଡ଼ିବା ବେଳେ ସାମାନ୍ୟ ସମସ୍ୟାରେ ପଡ଼ୁଥିବା ଦେଖିବାକୁ ମିଳିଥିଲା। ତଥାପି ସେ ପୂରା ସିଜିନ୍ ଖେଳିବା ସହ ଦଳକୁ ଚାମ୍ପିୟନ କରିଥିଲେ। ଏବେ ସିଏସ୍କେ ସିଓ ବିଶ୍ୱନାଥ କହିଛନ୍ତି, ହଁ, ଏହା ସତ ଯେ ଧୋନି ତାଙ୍କ ବାମ ଆଣ୍ଠୁ ସମସ୍ୟା ପାଇଁ ମେଡିକାଲ ସହାୟତା ନେବେ। ସେ ଅନୁସାରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଯଦି ଡାକ୍ତର ସର୍ଜରୀ ପାଇଁ କୁହନ୍ତି ତେବେ ଏହା ମଧ୍ୟ କରାଯିବ। ତେବେ ସବୁ କିଛି ରିପୋର୍ଟ ଉପରେ ନିର୍ଭର କରୁଛି। ଏ ସମ୍ପର୍କରେ ଧୋନି ନିଜେ ହିଁ ସବୁ ନିଷ୍ପତ୍ତି ନେବେ।